ନମସ୍କାର। ମୁଁ ଆଜି କାଞ୍ଚନ ଫୁଲ ପିଠଉ ଭଜା କରିକି ଆପଣମାନଙ୍କୁ ଦେଖାଇବି। ଏଇ ବର୍ଷା ଦିନରେ କଖାରୁ ଫୁଲ ବା ବୋଇତାଳୁ ଫୁଲ ଯେମିତି ମିଳିଥାଏ, କାଞ୍ଚନ ଫୁଲ ମଧ୍ୟ ଏତେ ସହଜରେ ମିଳିଯାଏ। ଏଇ କାଞ୍ଚନ ଫୁଲର ପିଠଉ ଭଜାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ବୋଇତାଳୁ ବା କଖାରୁ ଫୁଲରେ ଯେମିତି ପିଠଉ କରାଯାଏ, ଏଇଟା ମଧ୍ୟ ଠିକ୍ ସେଇଭଳି ଭାବରେ କରାଯାଏ। ଏଇ କାଞ୍ଚନ ଫୁଲରେ ବରା, ପିଠଉ, ପକୁଡ଼ି ଏମିତି ବହୁତ କିଛି ଜିନିଷ ତିଆରି କରାଯାଏ। ଦେଖନ୍ତୁ, ଏଇ କାଞ୍ଚନ ଫୁଲ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଏଥିରେ ତିଆରି ଜିନିଷ ମଧ୍ୟ ଖାଇବାକୁ ସେତେ ବଢ଼ିଆ ଲାଗେ। ବିଭିନ୍ନ ପ୍ରକାରର କାଞ୍ଚନ ଫୁଲ ଥିଲେ ମଧ୍ୟ ଏ ଧଳା କାଞ୍ଚନ ଫୁଲକୁ ପ୍ରାୟତଃ ଖାଇବା ପାଇଁ ବ୍ୟବହାର କରାଯାଏ। ଏଇଠି ମୁଁ ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଦେଖନ୍ତୁ, ଫୁଲରେ ଥିବା କେଶର ଏବଂ ତା ତଳେ ଥିବା ସବୁଜ ଡେମ୍ଫକୁ କାଢିକି ଅଲଗା କରିଦେଇଛି। କାଞ୍ଚନ ଫୁଲ ପିଠଉ ପାଇଁ ମୁଁ ଫୁଲକୁ ଭଲ ଭାବରେ ସଫା କରିଦେଇଛି ଏବଂ ଏହିସବୁ ଜିନିଷ ଗୁଡ଼ିକ ନେଇଛି। ସାଧାରଣତଃ ପିଠଉରେ ଯାହା ସବୁ ଲାଗେ, ଯେମିତିକି ବତୁରା, ଅରୁଆ ଚାଉଳ, ଅଦା, ଜିରା, କଞ୍ଚାଲଙ୍କା, ତା ଛଡ଼ା ଆପଣମାନେ ଏଇଠି ରସୁଣ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ବାଟି ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା। ମୁଁ ଯେଉଁ ଫୁଲ ଗୁଡ଼ିକୁ ଧୋଇକି ରଖିଥିଲି, ଗୋଳେଇକି ରଖିଥିବା ପିଠଉରେ ସେଗୁଡ଼ିକୁ ଦେଇଦେବି। ଏବେ ଗୋଟେ ପ୍ୟାନ୍ଟେ ଗରମ କରିଦେଲି, 2-3 ଚାମଚ ତେଲ ଏବେ ମୁଁ ଏଥିରେ ଦେଇଦେଲି। ତେଲ ଏବେ ଗରମ ହେଇ ଆସିଲାଣି। ପିଠଉରେ ବୁଡ଼େଇକି ରଖିଥିବା ଫୁଲ ଗୁଡ଼ିକୁ ମିଡିୟମ ଫ୍ଲେମ୍ରେ ଗୋଟେ ପଟ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଭାଜିନେବି। ଗୋଟେ ପାଖ ହେଇଗଲା ପରେ ଓଲଟେଇକି ଆର ପାଖଟା ମଧ୍ୟ ସେଇଭଳି ଭାବରେ ଭାଜିନେବା। ଦେଖନ୍ତୁ, ପିଠଉ ଭଜାର ଦୁଇ ପାଖ ପୁରା ସୁନେଲି ରଙ୍ଗ ଆସିଯାଇଛି ଓ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଏବେ ଆମର କାଞ୍ଚନ ଫୁଲ ପିଠଉ ଭଜା ହେଇଗଲା। ଆଗରୁ ପ୍ରାୟତଃ ଘରେ ଘରେ ଏସବୁ ଜିନିଷର ବ୍ୟବହାର କରାଯାଉଥିଲା, ଯେମିତିକି କାର୍ତ୍ତିକ ମାସରେ ଅଗସ୍ତି ଫୁଲ ଏବଂ ଏ ବର୍ଷା ଦିନରେ କାଞ୍ଚନ ଫୁଲର ବ୍ୟବହାର। ଏଇଟା ଖାଇବାକୁ ଯେମିତି ସୁଆଦିଆ, ଦେହ ପାଇଁ ମଧ୍ୟ ସେତିକି ଭଲ।